श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि गणेशंकर प्रियवार बुधवार। आसंतु प्रथमे श्री गणेशंकर स्तुति करिबा, तापरे गणेश पुराण आरंभ करिबा। किछि समय हेउ पछे शुणिबाकू निश्चय चेष्टा करिवे। जय जय गणनाथ गौरी नंदन, जय जय लंबोदर गजेन्द्र बदन, जय जय गणपति खर्वकुंत धारी, जय जय दीर्घ बाहु सुधा लडुधारी, जय जय मूषिक वाहन विद्याधर, जय जय सुंदर मूर्ति गणेशर, जय रत्नगिरिवासी कपिल दिदांत, जय जय चतुर्भुज सदाशिव सुत, महाकाय लक्ष्य स्वर्ण वर्ण गज कर्ण, विकट विघ्ननाशन संकट मोचन, खड्गधर धूमकेतु सोहे श्री चंदन, सकल देवतांकर अग्रे तो बंदन, गौरव गंजन साधु जनप्रिय सदा, क्षणके बैरी कूल करिदेउ पदा, गंडस्थलु निरंतर मकरंद बहे, सुंदर यज्ञ पईता कंधे शोभा पाए, ज्ञान प्रदायक तुमे हे गणनायक, पाशांकुशे त्रिशूले हे विघ्न विनाशक, कंठरे मुकुताहार सदा विराजई, कपाळे चंदन बिंदु सुंदर दिशई, सेनाध्यक्ष जाड्यहर कल्याणदायक, अंबिकेयर बिंद हे चंडी नायक, ब्राह्मण प्रिय भक्त बंधु दयामय, ज्ञानर गरिष्ठ देव त्रिलोक वंदनीय, रक्त मंदार माଳରେ तनु विभूषित, निश्चल अग्निवदन निर्गुण आरक्त, मेरु मंदर स्वरूप जार विश्वरूप, भिन्नांजन सम प्रभु दंडी गजरूप, रकत चंदन रक्त वस्त्र परिधान, नमस्ते नमस्ते प्रभु अंबिकानंदन, प्रसारित मधुगंध आघ्राण लोलूप, होई विराजंती गंड स्थलरे मधुप, दंताघात विदारित बैरी रुधिरे, रक्त सिंदूर पराए
ଦେହ ଶୋଭା କରେ। ଶଙ୍କୁ ବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ। ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମୋ ବିଘ୍ନ ବିନାୟକ ଅଭୟ ବରଦ। କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମୋତେ ଆହେ କୃପା କର। ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ। ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ। ତୋହର ଶରଣ ତଳେ ଗଲି ମୋ ଶରଣ। ଏବେ ଆସନ୍ତୁ ଆରମ୍ଭ କରିବା ଗଣେଶ ପୁରାଣ। ଆଜିର ବିଷୟ ରହିଛି ଗଣେଶଙ୍କ ସ୍ତବ ପାଠ। ଶୁଣ ଶୁଣ ଯୁଧିଷ୍ଠିର ଏଥୁ ଅନନ୍ତରେ। ଗଣେଶ ସମାନେ ଦେବ ନାହିଁ ଏ ସଂସାରେ। ଭକତିରେ ତାଙ୍କ ପୂଜା କରେ ଯେ ହୁଜନ। ଜଗତରେ ତା ସମାନେ ନାହିଁ ପୁଣ୍ୟବାନ। ପୁଛା କଲେ ଯୁଧିଷ୍ଠିର କହ ହେ ଶ୍ରୀପତି। କେମନ୍ତେ ସନ୍ତୁଷ୍ଟ ହୋଇ ପ୍ରଭୁ ଗଣପତି। ବିସ୍ତାରି କୁହନ୍ତୁ ତାହା ଆମ୍ଭଗ୍ରତରେ। ତବ ମୁଖ ଶୁଣି ସୁଖୀ ହେବି ମୋ ମନରେ। ଏହା ଶୁଣି ବୋଇଲେ ସେ ଦେବକୀ କୁମାର। ରକତ ଚନ୍ଦନ ପୁଷ୍ପ ନାନା ଉପହାର। ଅକ୍ଷତ ନୈବେଦ୍ୟ ବସ୍ତ୍ର ନାନାବିଧ ଫଳ। ନାନାବିଧ ପୁଷ୍ପ ଗନ୍ଧ ବିଲ ପତ୍ରିମାଳ। ଭକତିରେ ତାଙ୍କ ପାଦେ କରି ସମର୍ପଣ। କର ଯୋଡ଼ି ଏହି ସ୍ତବ କରିବ ପଠନ। ନମୋ ନମୋ ଗଣପତି ନମୋ ଲମ୍ବୋଦର। ଯାନାମ ସ୍ମରଣେ ନଷ୍ଟ ହୁଏ ପାପ ଭାର। ଦେବ ସୈନ୍ୟ ସେନାପତି ହୋଇ ଷଡ଼ାନନ। ଯାହାଙ୍କ ପ୍ରସାଦେ ଜୟୀ ହେଲେ ତ୍ରିଭୁବନ। ସେହି ଦେବ ଦେବ ପାଦେ ସଦା ନମସ୍କାର। କରୁଣା ସାଗର ସର୍ବଗୁଣର ଆଧାର। ତୁମ୍ଭେ ଦେବ ଏକ ଦନ୍ତ ତୁମ୍ଭେ ଚତୁର୍ଦନ୍ତ। ତ୍ରିନୟନ ଗଜାନନ ତୁମ୍ଭେ ରକ୍ତ ନେତ୍ର। ଦିଦନ୍ତ ଦ୍ୱିଭୁଜ ତୁମ୍ଭେ ଚତୁର୍ଭୁଜ ଧାରୀ। ଷୋଳହସ୍ତ ବହ୍ନି ବକ୍ତ୍ର ଭକ୍ତ ପ୍ରିୟକାରୀ। ଅମ୍ବିକେୟ ବରଦାତା ଜୟ ବିବର୍ଦ୍ଧନ। ତବ ପାଦ ପଦ୍ମ ଦୁଇ କରୁଛି ବନ୍ଦନ। ମଦମତ୍ତ ବିରୂପାକ୍ଷ ତୁମ୍ଭେ ମହାମତି। କୋଟି ସୂର୍ଯ୍ୟ ଦୀପ୍ତିମାନ ସୁନିର୍ମଳ କାନ୍ତି। କୋଟି ତଟେ ରକ୍ତ ବସ୍ତ୍ର କରିଛ ଧାରଣ। ତବ ପାଦ ପଦ୍ମେ ଦେବ ପଶୁଛି ଶରଣ। ଏହିପରି ସ୍ତବ କରି ଦୃଢ଼ ଭକତିରେ। ରକତ କୁସୁମେ ପୂଜା କରେ ଲମ୍ବୋଦରେ। ପାଦ ପଦ୍ମେ ଗଙ୍ଗା ଜଳ କଲେ ସମର୍ପଣ। ସୁଗନ୍ଧ କୁସୁମେ ପୂଜା କରଇ ଚରଣ। ସର୍ବବିଘ୍ନ ନାଶ ହୁଏ ପାଏ ନାନା ସୁଖ। ଅପୁତ୍ରିକ ଜନ ନିଶ୍ଚୟ ଦେଖେ ପୁତ୍ର ମୁଖ। ପ୍ରତିଦିନ ସନ୍ଧ୍ୟାରେ ଯେ ଯେବେ ଭକ୍ତି ଭରେ। କର ଯୋଡ଼ି ଗଣେଶଙ୍କ ସ୍ତବ ପାଠ କରେ। ନିଶ୍ଚୟ ମୁକ୍ତି ଲାଭ କରେ ସେହି ଜନ।
ଗଣେଶ ପୁରାଣ ଏହି ଅପୂର୍ବ ଆଖ୍ୟାନ ଶୁଣି ଯୁଧିଷ୍ଠିର ମନେ ଆନନ୍ଦ ହୋଇଲେ। ହରିଙ୍କ ଚରଣେ ନମି ଜାଣିଲି ବୋଇଲେ। ଗଣେଶଙ୍କ ପାଦ ରଜ ପଡ଼ୁ ମୋର ଶିରେ। ଦ୍ୱିଜ ବାସୁଦେବ ଏହା ଭାବେ ନିରନ୍ତରେ। ଗଣନାଥଙ୍କ ପରିଣୟ। ଶ୍ରୀକୃଷ୍ଣ କହନ୍ତି ଶୁଣ ଧର୍ମ ଯୁଧିଷ୍ଠିର। ଯାହାକି ଶୁଣିଲେ ସର୍ବ ପାପ ହେବ ଦୂର। ତାହା କହୁଅଛି ଶୁଣ ସାବଧାନ ହୋଇ। ଯେମନ୍ତ ବିବାହ ହେଲେ ଗଣେଶ ଗୋସାଇଁ। ଯେଉଁପରି କଳି କଲେ ଗଣେଶ କାର୍ତ୍ତିକ। ଶୁଣିଲେ ପଢ଼ିଲେ ଜନେ ଖଣ୍ଡିବେ ପାତକ। ଗଣେଶ ରହିଲେ ଶିବ ପାର୍ବତୀଙ୍କ ପୁରେ। ବିଷ୍ଣୁ ବୈକୁଣ୍ଠକୁ ଗଲେ ଗରୁଡ଼ ପିଠିରେ। ଶିବ ପାର୍ବତୀଙ୍କ ସ୍ନେହ ବଢ଼ିଲା ଅପାର। ଗଣେଶ ସେବନ୍ତୀ ମାତା ପିତାଙ୍କ ପୟର। ଗଣେଶ କାର୍ତ୍ତିକ ଦୁଇ ଭାଇଙ୍କର ପ୍ରୀତି। ବଢ଼ିବାରୁ ଆନନ୍ଦିତ ହୋଇଲେ ପାର୍ବତୀ। ସେ ଦୁହିଁଙ୍କ ପ୍ରୀତି ଦେଖି ସନ୍ତୋଷ ଶଙ୍କର। ଏଥୁ ଅନନ୍ତରେ ଶୁଣ ଦିବ୍ୟ ସମାଚାର। ଏକ ଦିନେ ଶଙ୍କରଙ୍କୁ ବୋଇଲେ ପାର୍ବତୀ। ପୁତ୍ରଙ୍କର ବିବାହ କାଳ ହେଲା ଉପସ୍ଥିତି। ଗଣେଶ କାର୍ତ୍ତିକ ଦୁହେଁ ଆମ୍ଭର କୁମର। ଦୁହିଁକି କରନ୍ତୁ ବିବାହ ଆହେ ପ୍ରାଣେଶ୍ୱର। ଏହା ଶୁଣି ବୋଇଲେ କଦେବ ପଶୁପତି। ସେଥିପାଇଁ ଦୁହେଁ କଳି କରୁଥାନ୍ତି ନୀତି। କାର୍ତ୍ତିକ ବୋଲଇ ମୁହିଁ ଅଟେ ବଡ଼ ଭାଇ। ମୁହିଁ ଆଗ ବିବାହ ହେବି ପଛେ ହେବୁ ତୁଇ। ଗଣେଶ ବୋଲି ମୁହିଁ ଯେ ହେଲି ଅଗ୍ର ପୂଜ୍ୟ। ମାନେ ଶ୍ରେଷ୍ଠ ହେଲି ତୁମ୍ଭ ଠାରୁ ହେ ଅଗ୍ରଜ। ମୁହିଁ ଆଗ ବିବାହ ହେବି ପଛେ ହେବ ତୁମ୍ଭେ। କାହାକୁ ବିବାହ ଆଗ କରିବା ଯେ ଆମ୍ଭେ। କାର୍ତ୍ତିକକୁ ବିବାହ କଲେ ଗଣେଶ କାନ୍ଦିବ। ଗଣେଶକୁ ବିବାହ କଲେ କାର୍ତ୍ତିକ ରୁଷିବ। ଏହିପରି ଚିନ୍ତା କରି ସେ ଶିବ ପାର୍ବତୀ। ଡାକି ଆଣି ସେ ଦୁହିଁକି ଆପଣାର କତି। ବୋଇଲେ ରେ ବାବୁ ଶୁଣ କାର୍ତ୍ତିକ ଗଣେଶ। ତୁମ୍ଭ ଦୁଇ ଭାଇଙ୍କର ବିବାହ ବୟସ। ଦୁହେଁ ତ ସମାନ ଅଟ ଆମ୍ଭ ଦୁହିଁଙ୍କର। ଦୁହିଁଙ୍କ ଠାରେ ତ ସ୍ନେହ ସମାନ ଆମ୍ଭର। ୟାକୁ ଆଗ ବିବାହ ଦେବୁ ସେ ଆନନ୍ଦ ହେବ। ପଛକୁ ଯିଏ ରହିବ ସେ ଦୁଃଖ କରିବ। ଏ କାରଣ କହୁଅଛୁଁ ତୁମ୍ଭଙ୍କୁ ଏମନ୍ତ। ନବଖଣ୍ଡ ମେଦିନୀକୁ ସାଗର ପର୍ଯ୍ୟନ୍ତ। ଯେ ଭୁଲି ଆସିବ ଆଗ ତାକୁ ବିବାହ ଦେବୁ। ଜ୍ୟେଷ୍ଠ କନିଷ୍ଠ ବିଚାର ଆମ୍ଭେ ନ କରିବୁ। ଶୁଣି କାର୍ତ୍ତିକେୟ ମନେ ଆନନ୍ଦ ହୋଇଲେ। ଗଣେଶଙ୍କ ମୁଖ ଚାହିଁ ଏମନ୍ତ ବୋଇଲେ। ମୋର ବାହନ ଯେଣୁ ଅଟଇ ମୟୂର। ତେଣୁ ପୃଥ୍ୱୀ ବୁଲିବାକୁ ନାହିଁ ମୋର ଡର। ତା ପିଠିରେ ବସିଲେ ସେ ଶୂନ୍ୟ ଉଡ଼ିଯିବ। ପୃଥିବୀ ଭ୍ରମି ଦିନକ ମଧ୍ୟେ ଯେ ଫେରିବ। ନିଶ୍ଚୟ ମୁଁ ଜିତିବି ଆଗ ବିବାହ ମୁଁ ହୋଇବି। ଏହା କହି ଭ୍ରମିବାକୁ ଗଲେ ସେ ପୃଥିବୀ। ମୟୂର ପିଠିରେ ଚଢ଼ି ଉଡ଼ିଲେ ଶୂନ୍ୟରେ। ଗଣେଶ ବିଚାର କଲେ ଆପଣା ମନରେ। ମୋହର ବାହନ ପୁଣି ଅଟଇ ମୂଷିକ।
ନେଉଳ ବିରାଡ଼ିଙ୍କର ଟଇ ସେ ଭକ୍ଷ ତାଙ୍କ ଡରେ ଗାତେ ଲୁଚି ଥାଏ ସବୁବେଳେ ଓଳିଆ ବୁଜୁଳି କାଟେ ଲୁଚି ନିଶା କାଳେ ସେ କାହୁଁ ପୃଥିବୀ ଯାକ ବୁଲାଇ ପାରିବ ଜାଣିଲି କାର୍ତ୍ତିକ ନିଶ୍ଚୟ ଆଗ ବିଭା ହେବ ଏମନ୍ତ ବହୁତ ଚିନ୍ତା କରି ସେ ଗଣେଶ କଥା ଏକ ପାଞ୍ଚି ମନେ ବାନ୍ଧିଣ ସାହସ ବିଧି ଅନୁସାରେ ସ୍ନାନ ନିତ୍ୟ କର୍ମ ସାରି ଗୋମୟ ଜଳରେ ପୂଜା ସ୍ଥାନ ଶୁଦ୍ଧ କରି ମୃଗ ଛାଲ ଖଣ୍ଡି ଏକ ବିଛାଇଲେ ତହିଁ ଧୂପ ଦୀପ ଗନ୍ଧ ପୁଷ୍ପ ଆଣି ତହିଁ ଥୋଇ ଈଶ୍ୱର ପାର୍ବତୀଙ୍କର ଆଗରେ ମିଳିଲେ କର ଦୁଇ ଯୋଡ଼ି ତାଙ୍କ ଚରଣ ବନ୍ଦିଲେ ବୋଇଲେ ଭୋ ପିତା ମାତା ମୁଁ ତୁମ୍ଭ ନିମନ୍ତେ ଆଜି ପ୍ରଭାତରୁ ସ୍ନାନ କରି ଶୁଦ୍ଧ ଚିତ୍ତେ ପୂଜା ଦ୍ରବ୍ୟ ଥୋଇ ଡାକିବାକୁ ଅଇଲଇଁ ବିଳମ୍ବ ନ କର ପ୍ରଭୁ ଉଠ ବେଗ ହୋଇ ଈଶ୍ୱର ପାର୍ବତୀ ଶୁଣି ହୋଇଲେ ହରସ କି ପୂଜା କରିବୁ ଚାଲ ଦେଖିବା ଗଣେଶ ଏହା କହି ହସି ହସି ଗଲେ ଶିବ ଶିବା ପୂଜା ସ୍ଥାନେ ମିଳି ପୁଣି ବୋଇଲେ ରେ ବାବା ଅଇଲୁ କି ପୂଜା ତୁହି କରିବୁ ରେ କର ଗଣେଶ ବୋଇଲେ ପୁଣି ଯୋଡ଼ିବେନି କର ବସ ଏହି ଆସନରେ ଗନ୍ଧ ପୁଷ୍ପ ଦେବି ଚରଣ ଉଦକ ମୁହିଁ ଗର୍ଭକୁ ଖେପିବି ବସିଲେ ସେ ଆସନରେ ଈଶ୍ୱର ପାର୍ବତୀ ବିଧି ମତେ ପୂଜା କଲେ ତାଙ୍କୁ ଗଣପତି ଧୂପ ଦୀପ ନୈବେଦ୍ୟ ଆଦି ସମର୍ପିଲେ ତାହାଙ୍କୁ ଶପଥ ବାର ପ୍ରଦକ୍ଷିଣ କଲେ ବିନୟରେ କର ଯୋଡ଼ି ବୋଇଲେ ମନ୍ତ ମୁହିଁ ତ ଜିଣିଲି ମତେ ବିଭା କର ତାତ ଶୁଣ ଆଚମ୍ବିତ ହେଲେ ଶଙ୍କର ପାର୍ବତୀ ବୋଇଲେ ରେ ବାବୁ ତୁହି ଭ୍ରମି ନାହୁଁ କ୍ଷିତି କେମନ୍ତେ ଅନୀତି କଥା କହୁ ରେ ଗଣେଶ କାର୍ତ୍ତିକ ଯାଇଛି ତୁହି ବେଗେ ଯାଇ ଆସ ଏହା ଶୁଣି ଭକ୍ତି ଭରେ ବିଘ୍ନ ବିନାଶନ ବୋଇଲେ ମୁଁ କଲି ପରା ପୃଥି ପର୍ଯ୍ୟଟନ ପୃଥି ପ୍ରଦକ୍ଷିଣ କଲି ମୁହିଁ 7 ବାର ପୁଣି କାହିଁ ପାଇଁ ଯିବି ହେ ମାତା ପିୟର ଏମନ୍ତ ପୃଥିବୀ ନୁହେଁ ବୋଇଲେ ମହେଶ 4 ସମୁଦ୍ର ପର୍ଯ୍ୟନ୍ତ ଯେତେ ଗ୍ରାମ ଦେଶ ନଦ ନଦୀ ବନଗିରି ସକଳ ଭ୍ରମିବୁ ତେବେ ଯାଇ ଆରେ ବାବୁ ଆଗେ ବିଭା ହେବୁ ଏହା ଶୁଣି ପୁନରପି ବୋଇଲେ ଗଣେଶ ତୁମ୍ଭ କଥା ଶୁଣି ମତେ ମାଡ଼ୁଅଛି ହସ ବେଦର କଥାକୁ ଗାର କରୁଥାଅ ତୁମ୍ଭେ ଏପରି ଅନୀତି କଥା କହ କେଉଁ ଭାବେ ଶାସ୍ତ୍ରର କଥାକୁ ମିଛ କରିବ ଯଦ୍ୟପି ତେବେ ପୃଥି ବୁଲିବାକୁ ଯିବି ପୁନରପି ପିତାମାତାଙ୍କୁ ଯେ ପୂଜି କରେ ପ୍ରଦକ୍ଷିଣ ପୃଥି ପ୍ରଦକ୍ଷିଣ ଫଳ ପାଏ ତତ୍କ୍ଷଣ ପିତାମାତା ପାଦ ଛାଡ଼ି ତୀର୍ଥକୁ ଯେ ଯାଏ ପିତୃମାତୃ ହତ୍ୟା ପାପି ସେ ଜନ ବୋଲାଏ ପୁତ୍ରର ପ୍ରଧାନ ତୀର୍ଥ ପିତା ମାତା ପାଦ ଏପରି କହେ ସକଳ ପୁରାଣ ଯେ ବେଦ ଗୃହେ ତୀର୍ଥ ଥାଉଁ କିମ୍ବା ତୀର୍ଥକୁ ମୁଁ ଯିବି ବେଦର ବାକ୍ୟ କାହିଁକି ମୁଁ ମିଥ୍ୟା କହିବି
ଆପଣ ବେଦକୁ ମିଛ କର ଯେତେ ତାତ, ମିଛୁଆ ହୋଇଲେ ତେବେ ଆଜୁ ଆପଣ ତ। ଆବର କହୁଛି ଯାହା ଶୁଣ ମନ ଦେଇ, ଜଗତର ପିତା ମାତା ଅଟ ତୁମ୍ଭେ ଦୁଇ। ତୁମ୍ଭେ ତ ଈଶ୍ୱର ତୁମ୍ଭ ଶକତି ଜନନୀ, ସାମାନ୍ୟ ଅଟଇ ନବ ଖଣ୍ଡ ଯେ ମେଦିନୀ। ଅତି ଆନନ୍ଦିତ ହୋଇ ବୋଇଲେ ଋଷିଙ୍କୁ, ବିବାହ ମଣ୍ଡପେ ବିଭା ଦିଅ ଗଣେଶଙ୍କୁ। ଅଙ୍ଗେ ଆଭରଣ ହୋଇ ଦିବ୍ୟ ଅଳଙ୍କାର, ବେଦୀରେ ବସିଲେ କନ୍ୟା ଦୁଇ ଆଉ ବର। ପୃଥୁଳ ଉଦର ଗଜ ମୁଖ କୁଶ ଭଇ, ବେଦ ମନ୍ତ୍ର ଉଚ୍ଚାରିଲେ ଋଷି ମାନେ ତହିଁ। ହୁଳହୁଳି ଦେଲେ ମିଳି ସୁରଙ୍ଗନା ଗଣ, ଶଙ୍ଖ ଭେରି ବାଦ୍ୟ ନାଦେ କମ୍ପିଲା ଭୁବନ। ଆନନ୍ଦରେ ନୃତ୍ୟ କଲେ ଆସି ଅପସରା, ଗନ୍ଧର୍ବେ ଗାଇଲେ ଶୋଭା ପାଇଲା କଧରା। ବିଭାଘର ଶେଷ କରି ଗଲେ ଯେଝା ଘର, ଦୁଇ ଭାରି ଯାକୁ ଘେନି ଗଣେଶ ସୁଖର। ରହିଲେ ଗୃହ ମଧ୍ୟରେ କିଛି ଦିନ ଅନ୍ତେ, ସିଦ୍ଧି ବୁଦ୍ଧି ଗର୍ଭୁ ଜାତ ହେଲେ ବେନି ସୁତେ। ସିଦ୍ଧିରତନୟ ନାମ ଅଟଇ ଯେ ଲକ୍ଷ୍ୟ, ବୁଦ୍ଧିପୁତ୍ର ନାମ ଲାଭ ସେ ସୁନ୍ଦର ଦକ୍ଷ। ପୁତ୍ର ମୁଖ ଦେଖି ସୁଖୀ ହୋଇଲେ ଗଣେଶ, ଏଥୁ ଅନନ୍ତରେ ଶୁଣ ପୁଣ ଆନରସ। ପୃଥ୍ୱୀ ଯାକ ବୁଲି ବୁଲି ଅଇଲେ କାର୍ତ୍ତିକ, କଳି ପ୍ରିୟ ନାରଦ ଯେ ତପୀଙ୍କର ମୁଖ୍ୟ। ସେ ଆସି ଗୁପତ ତାଙ୍କୁ କହିଲେ ମନ୍ତ, ତୋଠାରେ କପଟ କଲେ ତୋର ତାତ ମାତ। ପୃଥ୍ୱୀ ବୁଲିବାକୁ ତୋତେ ଦେଲେ କପଠାଇ, ଗଣେଶଙ୍କୁ ବିଭା ଦେଲେ ଆଣି କନ୍ୟା ଦୁଇ। ତାଙ୍କ ନାମ ସିଦ୍ଧି ବୁଦ୍ଧି ବିଶ୍ୱରୂପ ସୁତା, ବିଭା ସମୟରେ ଥିଲେ ସକଳ ଦେବତା। ସେ କାଳରେ ଯେ ଉତ୍ସବ କି କହିବି ତୋତେ, ଗଣେଶ ଯେ ଦୁଇ ଭାର୍ଯ୍ୟା ପାଇ ତୋଷ ଚିତ୍ତେ। ତାହାଙ୍କ ଗର୍ଭରେ କଲେ ପୁତ୍ର ଉତ୍ପାଦନ, ତାଙ୍କ ନାମ ଲକ୍ଷ ଲାଭ ହେଉ ମାନନ୍ଦନ। ଯେତେ ଯେତେ ପୁତ୍ର ଥାଉ ପିତା ମାତାଙ୍କର, କରନ୍ତି ପୁତ୍ରଙ୍କ ଠାରେ ସଦ୍ୟ ବ୍ୟବହାର। ଜଣକୁ ଅନ୍ତର କରି ନ ଦିଅନ୍ତି କେଭେ, ଦେଖ ତୁମ୍ଭ ପିତା ମାତା କି ନ କଲେବେ। ତାହାଙ୍କ ବିଚାର ଦେଖି ଦୁଃଖ ହୁଏ ଜାତ, କି କରିବା ଆମ୍ଭେ ପୁଣି ଅଟୁ ତପୋବନ୍ତ। ଦେବଙ୍କ ଉପରେ ସେହି ଦେବ ଯେ ବୋଲାନ୍ତି, ବଡ଼ ଲୋକ ବୋଲି ସିନା କଲେ ଅନୀତି। ପିତା ମାତା ଅଟନ୍ତି ଯେ ପୁତ୍ରର ରକ୍ଷକ, ସେ ଯେବେ ହୋଇବେ ସ୍ୱୟଂ ପୁତ୍ରର ଭକ୍ଷକ। କିଏ ତାଙ୍କୁ ନିବାରଣ କରିବା ପାରିବ, ରାଜା ଧନ ହରି ନେଲେ ପ୍ରଜା କି କରିବ। ଏହା କହି ଅନ୍ତର୍ଧ୍ୟାନ ହୋଇଲେ ନାରଦ, ଲଗାଇ ଦେଇ ଶିବଙ୍କ ଗୃହରେ ବିବାଦ। ଶୁଣି କ୍ରୋଧେ କାର୍ତ୍ତିକେୟ ପ୍ରଜ୍ୱଳିତ ହୋଇ, ପିତା ମାତାଙ୍କର ପାଦ ବନ୍ଦିଲେ କଯାଇ। କ୍ରଞ୍ଚ ପର୍ବତକୁ ଗଲେ ଉତ୍ତର ନ ଦେଇ, ଶଙ୍କର ପାର୍ବତୀ ଯେତେ କହିଲେ ବୁଝାଇ। ଆରେ ବତ୍ସର ତୋତେ ବିଭା କରିଦେବୁ, ତୋ ପାଇଁ କନ୍ୟା ସ୍ଥିର କରିଅଛୁ ବାବୁ।
न ମାନିଣ ଚାଲିଗଲେ ତହୁଁ କାର୍ତ୍ତିକେୟ। ବ୍ୟଥିତ ହୋଇଲା ଶିବ ଶିବାଙ୍କ ହୃଦୟ। ପୁତ୍ର ପଛେ ପଛେ ଗଲେ କ୍ରଞ୍ଚ ପର୍ବତକୁ। ଅନେକ ବୁଝାଇ ପୁଣି କହିଲେ ତାହାଙ୍କୁ। କାର୍ତ୍ତିକେୟ ବୋଇଲେ ଯେ ବିଭା ହେବି ନାହିଁ। ଆଜି ପର୍ଯ୍ୟନ୍ତେ ରହି ଅଛନ୍ତି ଯେ ତହିଁ। କୁମାର ନାମରେ ଖ୍ୟାତ ସେହି କାର୍ତ୍ତିକେୟ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆହେ ଧର୍ମରାୟ। ଯେଉଁ ଲୋକ କରେ ଯାଇ ତାହାଙ୍କ ଦର୍ଶନ। ପାତକ ଯାକ ତା ଦେହୁ ହୋଇ ମୋଚନ। ତାର ମନ ବାଞ୍ଛା ସିଦ୍ଧି ହୁଏ ନିଶ୍ଚୟ। ଏଥିରେ ସନ୍ଦେହ ନାହିଁ ହେ ଧର୍ମ ତନୟ। ପୁତ୍ର ସ୍ନେହରେ ସେଠାରେ ଶଙ୍କର ପାର୍ବତୀ। ମଲ୍ଲିକାର୍ଜୁନ ନାମରେ ଲିଙ୍ଗ ରୂପେ ସ୍ଥିତି। କରିବାକୁ ସେହି ସ୍ଥାନ ପବିତ୍ର ଅଟଇ। ନିତ୍ୟ ସ୍ୱର୍ଗ ଦେବତାଏ ଆସନ୍ତି ଯେ ତହିଁ। ଅମାବାସ୍ୟା ଦିନ କଲେ ସେ ଲିଙ୍ଗ ଦର୍ଶନ। ଅପୁତ୍ରିକ ପୁତ୍ର ପାଏ ନିର୍ଧନ ଯେ ଧନ। ତା ମନ କାମନା ପୂର୍ଣ୍ଣ କରନ୍ତି ଶଙ୍କର। ବାସୁଦେବ ଚିନ୍ତେ ଶିବ ଶିବାଙ୍କ ପୟର। ଯମ ମୂଷିକ ରୂପେ ଗଣେଶଙ୍କ ବାହନ ହେବା ବିବରଣ। ପଚାରନ୍ତି ଯୁଧିଷ୍ଠିର ଶୁଣ ଯଦୁନାଥ। ଇନ୍ଦୁର ବାହନ କିମ୍ପା କଲେ ଗଣନାଥ। ମୂଷା ପରି କ୍ଷୁଦ୍ର ଜୀବ ଭୟାଳୁ ଜଗତେ। ଦେଖା ନାହିଁ ଦୁର୍ବଳ ସେ ଭଏ ଗହେ ଗାତେ। ଗଣନାଥ ମହାକାୟ ପୁଣି ଲମ୍ବୋଦର। ସ୍ଥଳ ତନୁ ଗଜ ମୁଣ୍ଡ ମେରୁ ସମଭାର। ମୂଷିକ କିପରି ତାଙ୍କୁ ବହି ପାରିଲାଟି। ଏଥିରେ କୌତୁକ ମୋର ଜାତ ହୋଇଛିଟି। ସେ ଅଦ୍ଭୁତ କଥା ମୋତେ କହ ଜନାର୍ଦ୍ଦନ। ମୋ ମନୁ ସନ୍ଦେହ ଦୂର କରନ୍ତୁ ଆପଣ। ଶ୍ରୀକୃଷ୍ଣ ଉବାଚ ଯାହା ପଚାରିଲେ ତୁମ୍ଭେ ହେ କୁନ୍ତୀ ନନ୍ଦନ। ବିସ୍ମୟର କଥା ଏହୁ ଅଟେ ବିଡ଼ମ୍ବନ। ସିଂହ ବାହିନୀର ସୁତ ମୂଷିକ ବାହନ। ଯେ କେହି ବିଚିତ୍ର ମନେ କରିବେ ଧାରଣ। ଇନ୍ଦୁର ବାହନ ଚଢ଼ି ଦେବ ଗଣେଶ୍ୱର। ଯହିଁ ବିଜେ କରନ୍ତି ସେ ଦିଶନ୍ତି ସୁନ୍ଦର। କିନ୍ତୁ ଯୁଦ୍ଧ ବେଳେ ତାଙ୍କୁ ଦେଖି ଇନ୍ଦ୍ରଗଣ। ଯମ ପରେ ଯମ ବୋଲି କରନ୍ତି ଦର୍ଶନ। ମୂଷିକ ବାହନ ସେହୁ ଲୋକରେ ବିଦିତ। ସମନ ବାହନ ସେହି ଜାଣ କୁନ୍ତୀ ସୁତ। ମୂଷିକ ନୁହଁ ସେହୁ ଯମର ବିରୂପ। ଭୟ କରି ଯମ ଧରି ରହିଛି ସେ ରୂପ। ବାହନ ହୋଇଛି କାଳେ ଗଣପତିଙ୍କର। ଏ ଚରିତ କହୁଅଛୁ ଶୁଣ ଯୁଧିଷ୍ଠିର। ଅତ୍ୟନ୍ତ ଆମୋଦଦାୟକ କଥା ସେ ଅଟେ। ମେଷ ସଂକ୍ରାନ୍ତି କି ଯେ ଗ୍ରୀଷ୍ମ ଋତୁ ଲାଗେ। ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥି ଶନିବାରେ। କୃତକେଶୀ ନାମେ ଏକ ଯମ ସେ ଦିନରେ। ଦିଗ ବିଜେ କରିବାକୁ ବୋଳାଏ ମାନସ। ଭ୍ରମଣ କରି ସେ ଯାଇ ହେଲା କୈଳାସ। ଈଶ୍ୱର ନନ୍ଦନ ଦେବ ଗଣେଶ୍ୱର ପାଶେ। ପ୍ରବେଶିଲା ସେହି ଯମ ମନର ଉଲ୍ଲାସେ। ଜନ୍ତୁପତି ଗଣେଶଙ୍କୁ ଦେଖିଲା ସନେ। ଯୋଗେଣ ନିସ୍ତବ୍ଧ ସେହୁ ଆତ୍ମତତ୍ତ୍ୱ ଜ୍ଞାନେ। ମହାଯୋଗେଶ୍ୱର ସେ ଯେ ନିର୍ଗୁଣ ପୁରୁଷ।
ଅମୃତ ଲଡ଼ୁ ପାନରେ ସର୍ବଦା ଯେ ତୋଷ ଈଶ୍ୱର ପିୟର ଯାର ପାର୍ବତୀ ଜାମାତ ଯୋଗାଧି ପୁରୁଷ ସେହୁ ପରମ ପଣ୍ଡିତ ମନୁଷ୍ୟ ଶରୀର ସବୁ ଏକା ଗଜମୁଖ ଦେଖି ଜନ୍ତୁପତି ତାହା ମଣିଲା ଅସୁଖ ବୋଇଲା ଏହି ପୁରୁଷ ବିରୂପ ଘଟଣା କାହିଁ ଦେଖି ନାହିଁ ମୁହିଁ ଏଡ଼େ ବିଳମ୍ବନ ମନୁଷ୍ୟ ଶରୀର ପୁଣି ଗଜ ମୁଣ୍ଡ ଗୋଟି ବାମନ ମୂରତି ସ୍ଥୂଳ ଅଟଇ ପେଟଟି ଦୀର୍ଘ ଦୁଇ କର୍ଣ୍ଣ କ୍ଷୁଦ୍ର କ୍ଷୁଦ୍ର ବେନି ଆଖି ଡରିବେ ଅପରିଚିତ ଲୋକ ଏହା ଦେଖି ଦେବତା ରୂପକୁ ଏହା ନୁହଁ ଘଟଣା ମୁହିଁ ତେବେ ହରି ନେବି ଏହାର ପରାଣ ଏତେ ବୋଲି କାଳ ଦଣ୍ଡ ସମନ ପେଶନ୍ତେ ଯୋଗ ବଳେ ତାହା ଜାଣିପାରି ଉମାସୁତେ ବିଚାରିଲେ ସ୍ଥାନକୁ ବିଜେ ଯମଦେବ ଏଡ଼େ ମୂର୍ଖ ଆସିଛି ସେ ମୋତେ ବାନ୍ଧି ନେବ ଆଉ ଜାଣିବା ଏହାର କେତେ ବଳ ବୀର୍ଯ୍ୟ ଲେଉଟି ଯାଇ ଦେଖିବ ଯେବେ ନିଜ ରାଜ୍ୟ ଏତେକ ମନେ ବିଚାରି ଈଶ୍ୱରଙ୍କ ଶିଶି ଗଳାରୁ ପଇତା କାଢ଼ି କଲେ କାଳ ଫାଶୀ ମନ୍ତ୍ର ପଢ଼ିଣ ପେଶନ୍ତେ ତାକୁ ଗଣପତି ସଂଯମନୀ ନାଥଙ୍କୁ ସେ ବାନ୍ଧିଲା ତଡ଼ତି ଗଣପତି ଯେ ତାହାଙ୍କ ବାନ୍ଧି ଘେନି ଗଲା ନିଜ ଜାନୁ ତଳେ ତାଙ୍କୁ ମାଡ଼ିଣ ବସିଲା କଲା ସେ ଘୋର ଗର୍ଜନ ବ୍ରହ୍ମାଣ୍ଡ ବ୍ୟାପିଲା କୈଳାସ ପର୍ବତରେ ବଜ୍ର କି ପଡ଼ିଲା କାଳ ବିକାଳ ଯେ ଆସିଥିଲେ ରାଜା ସଙ୍ଗେ ପଳାଇ ଯାଇ କହିଲେ ଧାତାଙ୍କର ଆଗେ ବାରତା ପାଇ ଅଇଲେ ତହିଁ ବେଦବର ସକଳ ଦେବେ ଅଛନ୍ତି ତାହାଙ୍କ ସଙ୍ଗର ଗଣପତିଙ୍କି କହିଲେ ସକଳ ବାରତା ଜନ୍ତୁପତିଙ୍କି ଧଇଲେ କିମ୍ପା ମହାଜ୍ଞାତା ଏ ମହାଦେବତା ପୁଣି ଅଟେ ଜନ୍ତୁପତି ଏହାକୁ ବାନ୍ଧି ରଖିବା ନୁହଁ ଯୁକତି ଏ ଯେ ସକଳ ଜୀବଙ୍କୁ ଦଣ୍ଡମଣ୍ଡ କରେ ପାପ ପୁଣ୍ୟ ଲେଖି ରଖି ଯଥାସ୍ଥାନେ ଭରେ ନିରପେକ୍ଷ ବିଚାରକ ଏହୁ ଜନ୍ତୁ ଗଣ ଚରାଚର ସୃଷ୍ଟି ପାଞ୍ଜି ରଖେ ସଜାଡ଼ିଣ ସକଳ ଜୀବଙ୍କ ବାର୍ତ୍ତା ବୁଝେ ହେତୁ କରି ତୁମ୍ଭେ କିମ୍ପାଇଁ ଧଇଲ ଏହା ନ ବିଚାରି ଗଣେଶ କହିଲେ ଅଟେ ବଡ଼ ଦୋଷୀ ଜଗତ ଜିଣିଲା କରେ ଘେନି କାଳ ପାଶି ଆମ୍ଭଙ୍କୁ ନେବ ବୋଲିଣ ଏଠାକୁ ଅଇଲା ଜନ୍ତୁଙ୍କୁ ବଧି ଏହାର ସାହସ ପାଇଲା ନିରପେକ୍ଷ ବିଚାରକୁ ନୁହଁ କେବେ ପ୍ରାଣୀବଦ୍ଧ ଚିନ୍ତା କରୁଥାଏ ମଦ ଗର୍ବେ ତେଣୁ ସେ ଯାକୁ ତାହାକୁ ଦଣ୍ଡ ଇଚ୍ଛାରେ ଆମ୍ଭ ପାଶକୁ ସେ ଆସି ସେହି ସାହସରେ ତେଣୁ କରି ଏହାକୁ ଯେ ପକାଇଲୁ ବାନ୍ଧି ତୁମ୍ଭେ ଯେ ଦେବତା କହ ଏଠାକୁ କି ବୁଦ୍ଧି ବ୍ରହ୍ମା ବୋଇଲେ କଥା ସ୍ୱରୂପ ନୁହଁ ତୋତେ ନେବାକୁ ସେହି କି ଭାଜନ ଅଟଇ ତୁହି ଦେବ ଉମା ସୁତ ଦ୍ୱିତୀୟ ଈଶ୍ୱର ତୋହର କୋପକୁ ପୁଣି ମୋର ବଡ଼ ଡର ସକଳ ଗଣ ଉପରେ ଅଟୁ ତୁହି ପତି
ତୋହର ପ୍ରାଣ ହରିବ କାହୁଁ ଜନ୍ତୁପତି। ତୋତେ ଯେବେ ଯମ ନେଇ ପାରନ୍ତାଟି ବଳେ, ରହନ୍ତା କି ମୂଷା ପ୍ରାୟ ହୋଇ ଜାନୁ ତଳେ। ଯମର ଡର ତୋଠାରେ ହେବାରୁ ଏପରି, ମୂଷା ରୂପେ ଜାନୁ ତଳେ ରହିଛି ତୋହରି। ସଂଯମ ଗୁଣରେ ଯମ ନାମ ପାଇଥିଲା, ଜୀବଜନ୍ତୁଙ୍କ ଶାସନ ତେଣୁ ସେ ପାଇଲା। କିନ୍ତୁ ତୁମେ ଅଟ ମହା ସଂଯମୀ ପୁରୁଷ, ତୁମ୍ଭଙ୍କୁ ନ ଚିହ୍ନି ସେହୁ ଲୋଭିଲା ଭବିଷ୍ୟ। ଏହି ପ୍ରତ୍ୟକ୍ଷେ ତୋହର ହୋଇଲା ବାହନ, ଏଥକୁ ହେ ବିଘ୍ନ ରାଜ ମନରେ ନ ଘେନ। ଶୁଣ ଯମ କହନ୍ତି ପୁଣି ବ୍ରହ୍ମବେତ୍ତା, ପ୍ରସ୍ତାବ ବାକ୍ୟ କହିଲେ ଯାହାକି ବିଧାତା। ସେହି କଥା ତତ କାଳେ ହୋଇଲା ପ୍ରମାଣ, ଇନ୍ଦୁର ଗୋଟିଏ ହେଲା ସେହି ଜନ୍ତୁରାଣ। କେହୁଆ ନ କରିବଟି ଦଇବ ବଚନ, ଜନ୍ତୁପତି ହୋଇଲେ ଯେ ଗଣେଶ ବାହନ। ଶୁଣିଲଟି ଯୁଧିଷ୍ଠିର ଗଣେଶ ଚରିତ, ଗଣନାଥ ଅଗ୍ର ପୂଜ୍ୟ ପୁଣି ବଳବନ୍ତ। ସଂଯମ ଗୁଣରେ ସର୍ବଶ୍ରେଷ୍ଠ ଅଧିକାରୀ, ତାଙ୍କଠାରେ ଭକ୍ତି ରଖି ହୁଅ ଭବୁ ପାରି। ଦ୍ୱିଜ ବାସୁଦେବ ଚିତ୍ତେ ଗଣେଶ ଚରଣ, ଜନ୍ତୁପତି ଭୟ ମନ କରୁଛି ମୋଚନ। ନଳରାଜାଙ୍କ ଚରିତ। ଯୁଧିଷ୍ଠିର ବାଚ, ଜନ୍ତୁପତି ଗଣେଶଙ୍କ ମୂଷିକ ବାହନ। ହେବାର ବିଷୟ ଶୁଣି ଧର୍ମଙ୍କ ନନ୍ଦନ, ମନେ ମନେ ଅତିଶୟ ବିସ୍ମୟ ହୋଇଲେ। କୃତ୍ୟ କୃତ୍ୟ ହୋଇ ହରି ଚରଣେ ନମିଲେ, କର ଯୋଡ଼ି ପୁଛା କଲେ କହ ନାରାୟଣ। କେଉଁ କେଉଁ ମାନେ କରି ଗଣେଶ ପୂଜନ, ଯଶ ଲାଭ କରିଥିଲେ ପୃଥିବୀ ମଧ୍ୟରେ। ସେମାନଙ୍କ କଥା କହ ମୋହର ଆଗରେ, ତାଙ୍କ ନାମ ଶୁଣାଇଣ ତୋଷ ଏ ଜୀବନ। ପବିତ୍ର ହୋଇବି ପାପ କରି ବିମୋଚନ, ସେ ଆଦର୍ଶ ପୁରୁଷଙ୍କୁ ପ୍ରଭାତ କାଳରେ। ନିଶ୍ଚଳେ ସୁମରି ଧନ୍ୟ ହେବି ଜଗତରେ। ଶ୍ରୀକୃଷ୍ଣ ବାଚ, ଧର୍ମନନ୍ଦନଙ୍କ ବାଣୀ ଶୁଣି ଯଦୁନାଥ, ହସି ହସି କହିଲେ ହେ ଶୁଣ କୁନ୍ତି ପୁତ୍ର। ତୁମ୍ଭର ଆଗ୍ରହ ଦେଖି ହେଲୁ ଆନନ୍ଦିତ, ସାଦରେ ଶ୍ରବଣ କର ସେ ପୁଣ୍ୟ ଚରିତ। ଏ ବ୍ରତ ପ୍ରଥମେ କରିଥିଲେ ନଳରାୟ, ତାଙ୍କ ଚରିତ ଶୁଣିଣ ତୁଟାଅ ସଂଶୟ। କୃଷ୍ଣ ବୋଇଲେ କତୁହି ଶୁଣ ଧର୍ମ ଶିଷ୍ୟ, କରଞ୍ଜନ ତୀରରେ ନଈଶୋଧ ଦେଶ। ବୀରସେନ ବୋଲି ଏକ ତହିଁରେ ରାଜନ, ନଳ ନାମରେ ତାଙ୍କର ଅଟଇ ନନ୍ଦନ। ରୂପେ କନ୍ଦର୍ପ ସମାନ ପୁଣି ଜିତେନ୍ଦ୍ରିୟ, ତେଜସ୍ୱୀ ଯଶସ୍ୱୀ ଅକ୍ଷ ପ୍ରିୟ ଅତିଶୟ। ଶାନ୍ତ ସୁଶୀଳ ସ୍ୱଭାବ ଧାର୍ମିକତା ଦେଖି, ବୀରସେନ ହୋଇଥାନ୍ତି ମନେ ମହାସୁଖୀ। ସକଳ ଗୁଣେ ପୁତ୍ରକୁ ଦେଖି ଉପଯୁକ୍ତ, ବିଚାରିଲେ ବୀରସେନ ମନରେ ମନ୍ତ। ପୁତ୍ରକୁ ବିଭା କରି ମୁଁ ରାଜା କରାଇବି, ତପ କାରଣେ ଥର ଅରଣ୍ୟକୁ ଯିବି। ଏମନ୍ତ ବିଚାର କରି ଦୂତଙ୍କୁ ଡାକିଲେ, କୁଳିନ ରାଜ କନ୍ୟାଙ୍କ ଫଟୋ ଅଣାଇଲେ। ପୁତ୍ର ଯୋଗ୍ୟ ନ ଦେଖିଣ କନ୍ୟା ଚିତ୍ରପଟ,
ରାଜେ ଅଭିଷେକ କଲେ ବନ୍ଧାଇ ମୁକୁଟ। ତଦପରେ ବୀରସେନ ତପୋବନେ ଗଲେ। ନଳ ରାଜାଙ୍କୁ ସକଳେ ଆସି ସେବା କଲେ। କୁଣ୍ଡିନଗ୍ର ବୋଲି ଅଛି ବିଦର୍ଭ ଦେଶରେ। ଭୀମନର ପତି ସେହି ଠାରେ ରାଜ୍ୟ କଲେ। ତମ ଋଷିଙ୍କ ବରରେ ଭୀମ ଔରସରୁ। ଦମୟନ୍ତୀ ଜନମିଲା ତା ନାରୀ ଗର୍ଭରୁ। ଅତି ରୂପବତୀ ସେହି ଅନୁପମା ନାରୀ। ଯକ୍ଷ ରକ୍ଷ ବିଦ୍ୟା ଧରି ନହିବେ ତା ସରି। ଲୋକମୁଖ ଶୁଣି ଜଳେ ସେ କନ୍ୟା ବର୍ଣ୍ଣନା। ସବୁବେଳେ କରୁଥାନ୍ତି ତାହାକୁ ଭାବନା। ନଳଙ୍କ ଲକ୍ଷଣ ସବୁ ଶୁଣି ଦମୟନ୍ତୀ। ସାରିକା ପରାଏ ବସି ସଦା ଗଣଥାନ୍ତି। ଏଥୁଅନ୍ତେ ଏକ ଦିନେ ନୈଷଧ ଈଶ୍ୱର। ଦମୟନ୍ତୀ ବିରହରେ ହୋଇଣ ସ୍ଥିର। ନିର୍ଜନ ବନ ଉଦ୍ୟାନେ ମନର ଦୁଃଖରେ। ବୁଲି ବୁଲି ପ୍ରବେଶିଲେ ସରସୀର ତୀରେ। ତହିଁ ଦେଖିଲେ ଅପୂର୍ବ ହଂସେ କଚରୁଛି। ମଣିମୁକ୍ତା ଭରଣୀ ସୁନ୍ଦର ଦିଶୁଛି। ଦେବମାୟାରେ ସେ ହଂସ ତହିଁ ଚରୁଥିଲା। ନଳ ଦେଖନ୍ତେ ତ ପ୍ରତି ଲୋଭ ବଳିଗଲା। ଧରିବା ପାଇଁ କି ତାର ନିକଟକୁ ଗଲେ। ଉଡ଼ିଯିବ ବୋଲି ମନେ ପ୍ରତ୍ୟୟ କରିଥିଲେ। ନ ଉଡ଼ି ସେ ହଂସ ଗୋଟି ଆପେ ଧରା ଦେଲା। ନବଧ କିବା ବନ୍ଧନେ ନରଖ ବଇଲା। ଆପଣଙ୍କର କରିବି ବହୁ ଉପକାର। ତୁମ୍ଭ ଯୋଗେ ସନ୍ତରଣ ଜଳରେ ମୋହର। ନଳ କହିଲେ କରିବୁ ତୁ କି ଉପକାର। ସେ କଥା କହ ମୋହର ଚିତ୍ତ ହେବ ସ୍ଥିର। ହଂସ ବୋଲେ ମହାରାଜା କର ଅବଧାନ। ବିଦର୍ଭରେ ଦମୟନ୍ତୀ ଅଛି କନ୍ୟା ରତ୍ନ। ତୁମ୍ଭ ସଦୃଶ ସେ ଅଟେ ରୂପ ଗୁଣେ ସମ। ତାଗେ କରିବି ମୁହିଁ ତୁମ୍ଭର ବର୍ଣ୍ଣନ। ଯେଉଁ ରୂପେ ଦମୟନ୍ତୀ ତୁମ୍ଭଙ୍କୁ ଭଜିବ। ଏହି ଉପାୟ କରିବି ନିଶ୍ଚେ ନର ଦେବ। ଶୁଣି କରି ନଳ ତାର ପକ୍ଷ ଆଉଁସିଲେ। ଏ ଶୁଭ ସମ୍ବାଦ ମୋତେ ଦେବୁ ଯା ବୋଇଲେ। ବିଦାୟ ମାଗିଣ ହଂସ ତହୁଁ ଚଳିଗଲା। ଭୀମ ରାଜା ପୋଖରୀରେ ସନ୍ତରଣ କଲା। ଏ ସମୟ ଦମୟନ୍ତୀ ସଖାଙ୍କ ସଙ୍ଗରେ। ପ୍ରବେଶ ହୋଇଲେ ସେହି ସରୋବର ତୀରେ। ଅଷ୍ଟରତ୍ନେ ଭୂଷିତ ଦେଖି ସେ ହଂସକୁ। ସଖୀ ସର୍ବେ ଚଳି ଗଲେ ଧରିବା ପାଇଁକୁ। କିଏ କିଏ ପହଁରିଣ ଜଳେ ଚଳିଗଲେ। କେତେ ସଖୀ ଏ ଉପରେ ଜଗିଣ ରହିଲେ। ସେ ହଂସ ସେହି ମାନଙ୍କୁ ଧରା ଯେ ନ ଦେଲା। ଇଚ୍ଛାଏ ସେ ଦମୟନ୍ତୀ ହସ୍ତରେ ବସିଲା। ସଖୀଗଣ ପରସ୍ପରେ ହେଲେ କୁହାକୁହି। ଧରି ଆଣୁଥିଲୁ ଆମ୍ଭେ ତାହାଙ୍କର ପାଇଁ। ଇଚ୍ଛାଏ ସେ ବସିଲାଣି ତା ହାତେ ଯାଇକି। ଆଗ ଯେମା ଦେଇ କିସ ମନ୍ତର କଲ କି। ଦମୟନ୍ତୀ ବୋଲେ କିସ ମନ୍ତ୍ର ଜାଣେ ମୁହିଁ। ମନେ ମନେ ପୁଣି ଉଡ଼ି ଅଇଲା ଗୋ ସେହି। ଏହା କହି ସେ ହଂସର ପକ୍ଷ ଆଉଁସିଲେ। ଅତ୍ୟନ୍ତ ସ୍ନେହରେ ତାକୁ ଏମନ୍ତ କହିଲେ। କେଉଁଠାରୁ ଅଇଲୁ ତୁ ସତ କହ ହଂସ। ତୋତେ ଦେଖି କିମ୍ପା ଜନ୍ମେ ମନରେ ହରସ। ହଂସ ବୋଇଲା କତହୁଁ ଶୁଣ ସୁକୁମାରୀ।
ଆସିଛି ଏଥକୁ ତୁମ୍ଭ ଉପକାର କରି। ନୈଷଧ ଦେଶରେ ଛନ୍ତି ବୀର ସେନ ରାଜ। ନଳ ନାମରେ ଅଛନ୍ତି ତାଙ୍କର ଆତ୍ମଜ। ତାଙ୍କ ସରସିରେ ସନ୍ତରଣ କରୁଥିଲି। ଅତ୍ୟନ୍ତ ସୁନ୍ଦର କାମ ସଦୃଶ୍ୟ ଦେଖିଲି। ନଳଙ୍କର ଚିତ୍ରପଟ ଦେଖ ଆଗ ସହି। ଏହା ସମାନ ସୁନ୍ଦର କ୍ଷିତି ମଧ୍ୟ ନାହିଁ। ତାହାର ସମାନ କେହି ନାହାନ୍ତି ମହିରେ। ତୁମ୍ଭେ ଦୁହେଁ ଏକ ଯୋଗ ହେବ ଯେ କାଳରେ। କାମ ଗତି ପ୍ରାୟ ଶୋଭା ଦିଶିବ ଗୋଦୁଇ। ରୂପେ ହଂସ କହନ୍ତେ ପଟାନ୍ତର ଦେଇ। ହଂସ ମୁଖ ଦମୟନ୍ତୀ ଶୁଣିଏ ବଚନ। ବୋଇଲାରେ ହଂସ ମୋତେ ଗଲି ମୁଁ ଶରଣ। ଯେପରି ହେବ ମୋହର ନଳ ସଙ୍ଗେ ପ୍ରୀତି। ଆରେ ହଂସ ବର ତୁହି କର ସେହି ମତି। ଦେଖ ପିତା ମୋର ସ୍ୱୟଂବର କରିଛନ୍ତି। ଇଚ୍ଛାରେ କରିବି ଯାକୁ ହେବ ସେ ମୋ ପତି। ବେଗ କହ ହଂସ ନଳ ଅତି ଶୀଘ୍ର ଆସି। ରାଜସମୂହ ଭିତରେ ଥାନ୍ତୁ ସେ ବସି। ତାହାଙ୍କୁ ବରିବି ମୁହିଁ ବର୍ଣ୍ଣମାଳା ଦେଇ। ଏହା ସତ୍ୟ ଏହା ଛଡ଼ା ଆନ ହେବ ନାହିଁ। ଏହା ଶୁଣି ହଂସ ତହୁଁ ଉଡ଼ି କରିଗଲା। ନଳ ରାଜାଙ୍କୁ ସକଳ ବାରତା କହିଲା। ବର୍ତ୍ତମାନ ବୈଦର୍ଭର ହୁଏ ସ୍ୱୟଂବର। ଆମନ୍ତ୍ରିତେ ଆସିଛନ୍ତି ବହୁ ନୃପବର। ଅତି ବେଗେ ସେହିଠାରେ ହୁଅ ଉପସ୍ଥିତ। ବୈଦର୍ଭୀ ଚିହ୍ନି ବରିବ କରିଅଛି ସତ୍ୟ। ଏହା କହି ହଂସ ଉଡ଼ି ଯଥାସ୍ଥାନେ ଗଲା। ଏ ସମୟରେ ଏକ ଚାର ଆସୀଣ କହିଲା। ବୈଦର୍ଭ ଭୀମ ରାଜାଙ୍କ ଜେମା ଦେଇଙ୍କର। ସ୍ୱୟଂବରେ ଆସୁଛନ୍ତି ବହୁ ନୃପବର। ହଂସ ମୁଖ ଶୁଣି ରାଜା ସନ୍ଦେହରେ ଥିଲେ। ତାର ମୁଖ ଏ ବିଷୟ ଯହୁଁ ସେ ଶୁଣିଲେ। ରଥ ବାଜି ସଜ କରି ହୋଇଲେ ବାହାର। ଏଥୁ ଅନନ୍ତରେ କଥା ଶୁଣ ଯୁଧିଷ୍ଠିର। ବିଦର୍ଭ ନଗରେ ଦେଖି ଉତ୍ସବ ବିଧାନ। ସେଠାରେ ପ୍ରବେଶ ହେଲେ ବ୍ରହ୍ମାଙ୍କ ନନ୍ଦନ। ନାରଦଙ୍କୁ ଦେଖି କରି ଭୀମସେନ ରାଜା। ଦିବ୍ୟସେନ ଦେଇ କଲେ ତାଙ୍କ ପାଦେ ପୂଜା। ଆସନ ପାଇ ବସିଲେ ନାରଦ ମହର୍ଷି। ଏକିଶ ଉତ୍ସବ ବୋଲି ରାଜାଙ୍କୁ ପ୍ରକାଶୀ। ନାରଦ ବାକେ ବୋଇଲେ ଭୀମ ନରପତି। ଦୁହିତାଏ ଅଛି ତାର ନାମ ଦମୟନ୍ତୀ। ତାହା ସଦୃଶ୍ୟରେ ବର କାହିଁ ନ ପାଇଲି। ସେଥିପାଇଁ ସ୍ୱୟଂବର ଏବେ ଆରମ୍ଭିଲି। ନାରଦ ଯାଇ ଦେଖିଲେ ଦମୟନ୍ତୀ ରୂପ। ସର୍ବପୁରେ ସଚିଙ୍କର ନାହିଁ ସେ ସ୍ୱରୂପ। ଏତେ ଭାଳିଣ ନାରଦ ବିଦା ହୋଇଗଲେ। ଅମର ଭୁବନେ ଇନ୍ଦ୍ର ଆଗରେ କହିଲେ। ଆହେ ଇନ୍ଦ୍ର ମର୍ତ୍ତ୍ୟପୁର ଭୀମ ଚକ୍ରବର୍ତ୍ତୀ। ତାହାର ନନ୍ଦିନୀ ନାମ ଅଟେ ଦମୟନ୍ତୀ। ତିନି ପୁରେ ସେ ରାମାକୁ ନାହିଁ ପଟାନ୍ତର। ତାର ଏବେ ମର୍ତ୍ତ୍ୟପୁରେ ହୁଏ ସ୍ୱୟଂବର। ସେହି କନ୍ୟା ଗୋଟିଏ ଅଟେ ତବ ଯୋଗ୍ୟ ଜାଣ। ଶୁଣି ମାତଳିକି ଆଜ୍ଞା ଦେଲେ ସୁରରାଣ। ରଥ ମୋର ସଜ କର ଯିବା ମର୍ତ୍ତ୍ୟପୁର। ସେଠାରୁ ନାରଦ ଗଲେ କୁବେର ନବର। ଦମୟନ୍ତୀ ଶୋଭା କଥା ତାର ଆଗେ କହି। କହିଲେ ସେ କନ୍ୟା ତୁମ୍ଭ ଯୋଗ୍ୟ ଯେ ଅଟଇ।
ପାର ଯେବେ ଧନପତି ଯାଇ ଆସ ଘେନି, ଶୁଣିନ କୁବେର ରଥ ମୁଣ୍ଡିଲେ ସେ କ୍ଷଣି। କୁବେରକୁ ଚଳାଇଣ ନାରଦ ମହର୍ଷି, ଅଗ୍ନିଦେବ ତାଙ୍କ ପାଶେ କହିଲେ କଆସି। आहे अग्नि तुम्भ तेजे पृथ्वी देव दही, दमयंती तेज आगे तुम्भ तेज काहीं। जदि आनी पार हेब तुम्भ मनहारी, एहा शुणी अग्नि तहु गले बेग करी। वरुणपुरकु जाई नारद से क्षणी, भीमसेन कट करु जाओ एही क्षणी। जलभुवनर तुम्भे अट अधिपति, एपुरकु अलंकार अटे दमयंती। वरुण बाहार हेले नारद बोलरे, चारिहे भेट होइले गंगार कूलरे। चारि दीर्घ पाळे तहु चलिले हरसे, सबुरी मन बळिछि दमयंती आसे। एक एक रूप धरी बसिछन्ति तहि, मर्त्यर लोक पराए दिशुछन्ति सेहि। नळ राजा चढ़ी जान्ति एक दिव्य रथे, दिगपालଙ୍କ सहिते भेट हेला पथे। इंद्र पूछा कले तुम्भे जाओ केउठाकू, नळ बोले जाए स्वयंवर देखिबाकू। इंद्र बोइले नळकू एकांतरे राई, दमयंती पासे जाओ आंभ दूत होई। मुहि अटे देवराज मोराधिपति, सभारे वरण करु मते दमयंती। अग्निदेवता कहिले डाकिण नळकू, मोर रूप गुण कह से दमयंती को। आंभको चरण करु स्वयंवर स्थाने, अनेक भोग करिब आंभर भुवने। कुबेर एकांते डाकी कहिले नळकू, जेपरिकी दमयंती बरिब आंभकू। मुहि रक्षपाल अटे देव भंडारर, आंभଙ୍କୁ बरिले भोग करिब पार। नळକୁ डाकी पुनश्च कहिले वरुण, दमयंती पासे कह मो कथा जाइण। मुबारानिधि ठाकुर नाम रत्नाकर, दमयंती अनुरूपे मुहि अटे बर। इंद्रଙ୍କୁ बरिले तार सुख काहु हेब, अपसरांक जोगु से दुख ही भोगिब। कुबेर भारी जा नाम अटे हारावती, ताहाकु छाड़ी न जाई पारे आनकती। लुदु बुदु व्याधि अछि अग्निदेवंकर, स्त्रींकी रमिबा पाई शक्ति काहि तार। दमयंती पासे हा कहिब सकळ, एहा कहि काढ़ी देले हृदु जयमाळ। इंद्र देले तति मेरी विदारण मणि, बशीकरण अंजन अग्नि देले आणी। कुबेर देवता देले मोहन जे विद्या, चिरकाल कुता पक्षे होइला सुविधा। नळ बोइला तांकर पादरे प्रणमी, पुंस होई स्त्री दूत केन्हे हेबि स्वामी। नगले मरिबि तुम्भ मानंकर सापे, स्त्री दूत हेले पड़िबि मु जिन्न कूपे। देवताए बोइले तू किंपाए हा कहू, पाप पुण्य हुए जाहा आम्भे ताहा बिहू। दधिबा मन सुमरी करह गमन, जना जीव कार्य सिद्ध कले तुम्भ गुण। देवଙ୍କ वाक्य सम्मत कले सूर्यवंशी,
ପୁଣି ବୋଲେ ପୁରେ କେହ୍ନେ ପାରିବି ମୁଁ ପଶି, ଭଲୁକ ବିଦ୍ୟା ତାହାକୁ ଅଗ୍ନି ଶିଖାଇଲେ। ତୁ ସବୁ ଦେଖିବୁ ତୋତେ ନ ଦେଖିବେ ଭୋଲେ, ବରୁଣ ଦେବତା ଦେଲେ ପାଦୁକାର ମନ୍ତ୍ର, ନବଦ୍ୱୀପ ବୁଲିବୁ ତୁ କ୍ଷଣ କର ମାତ୍ର। ଇନ୍ଦ୍ର ଦେବତା ତାହାଙ୍କୁ ଦେଲେ କଞ୍ଜନ, ଏହାକୁ ଘେନି ଚାହିଁଲେ ଦିଶେ ତ୍ରିଭୁବନ। ମୋହନ ବିଦ୍ୟାକୁ ତହିଁ କୁବେର କହିଲେ, ତାହା ପାଇଁ ନଳ ରାଜା ଆନନ୍ଦିତ ହେଲେ। ସେଠାବରୁ ନଳ ରାଜା ଚଳିଗଲେ ଖରେ, ପ୍ରବେଶ ହୋଇଲେ ଯାଇ ଦମୟନ୍ତୀପୁରେ। ନଳ ନିମନ୍ତେ ବାଳିକା ହୋଇଛି ବିରହୀ, ନଳର ରୂପ କେମନ୍ତେ ଦେଖିବଇ ମୁହିଁ। ଏମନ୍ତ ବିଚାର କରି ଭାଳଇ ଯୁବତୀ, ଏକାଳେ ମିଳିଲେ ତହିଁ ନିଷେଧର ପତି। ଅଦ୍ଭୁତ ପୁରୁଷେ ଦେଖି ତହିଁ ବିଚାରଇ, କେଉଁ ଦିଗପାଳ ପୁରେ ଆସୁଅଛି ଚଳି। ବୋଇଲେ ରାଜନ ମୁହିଁ ଅଟଇ ଗୋ ନଳ, ଦମୟନ୍ତୀ ବୋଲେ କାର୍ଯ୍ୟ ହୋଇଲା ସଫଳ। ଯେ ରୂପ ତାଙ୍କର ଫେଡ଼ି କହିଥିଲା ହଂସ, ତହୁଁ ସହସ୍ର ଗୁଣରେ ରୂପ ପରକାଶ। ଶ୍ରୀକରେ ଘେନିଣ ଦିବ୍ୟ ନୀଳୋତ୍ପଳ ମାଳା, ନଳର ପାଶେ ପ୍ରବେଶ ହୋଇଲା ଅବଳା। ନଳ ବୋଇଲେ କତୁହି ନବର ଗୋମତେ, ଦେବତା ମାନେ ଯେ ଆଶା କରିଲେଣି ତୋତେ। ତୋ ପାଶେ ବରୁଣ ଇନ୍ଦ୍ର କୁବେର ଯେ ଅଗ୍ନି, ଦୂତ କରି ପେଶିଛନ୍ତି ମୋତେ ସୁବଦନି। ଚାରିଦିଗ ପାଳେ ଯିବେ ତୁମ୍ଭ ସ୍ୱୟମ୍ବରେ, ତାହାଙ୍କୁ ବରିବ ତୁମ୍ଭେ ନବର ଗମରେ। ଦମୟନ୍ତୀ ବୋଲେ ମୋର ଦେବେ କାର୍ଯ୍ୟ ନାହିଁ, ହଂସ ଯେ ବଣ ଦିନରୁ ଗଲା ମୋତେ କହି। ତୁମ୍ଭଙ୍କୁ ମୁଁ ପତି ତୋରେ କରିଅଛି ବାଞ୍ଛା, କି କରିବେ ଦିଗ ପାଳେ ତୁମ୍ଭକୁ ମୋ ଇଚ୍ଛା। ତୁମ୍ଭେ ଦେବତାଙ୍କ ସଙ୍ଗେ ବସିଥିବ ତହିଁ, ମାଳା ଦେଇ ନ ବରିବି ସେହିଠାରେ ମୁହିଁ। ଏମନ୍ତ ବଚନ ଶୁଣି ବାହୁଡ଼ିଲେ ନଳ, ପ୍ରବେଶ ହୋଇଲେ ଯହିଁଛନ୍ତି ଦିଗପାଳ। ଦମୟନ୍ତୀଙ୍କି ଭେଟିଲି ତୁମ୍ଭର ନିମନ୍ତେ, ତୁମ୍ଭଙ୍କୁ ଛାଡ଼ିଣ ସେହି ବରି ଲୋଡ଼େ ମୋତେ। ଯଦ୍ୟପି ସେ କନ୍ୟା ଆସି ଆମ୍ଭଙ୍କୁ ବରିବ, ତୁମ୍ଭେମାନେ ବଳାତ୍କାରେ ତାଙ୍କୁ ଘେନି ଯିବ। ଦେବତାଏ ବୋଇଲେ ତୋର ଆମ୍ଭ କତି, ତୋ ପାଶେ ଆସିଲେ ହରି ନେବୁ ଦମୟନ୍ତୀ। ଦିଗପାଳଙ୍କର ରୂପ ରାଜା ଗଣ ଦେଖି, ପିଛଡ଼ା ନ ପକାଇଣ ଚାହିଁଲେ ନିରେଖି। ବୋଇଲେ ନର ନୁହନ୍ତି ଏହୁ ଦେବଗଣ, କନ୍ୟା ଲୋଭେ ଆସିଛନ୍ତି ସ୍ୱୟମ୍ବର ସ୍ଥାନ। ସାତ ସଙ୍ଗତରେ ଅଛି ସୁକୁମାର ନଳ, ସେହୁ ଦିଶୁଅଛି ହାଦେ ସମ ଦିଗପାଳ। କହିଲେ କୃଷ୍ଣ ତୁମ୍ଭେ ଶୁଣ ଯୁଧିଷ୍ଠିର, ଆରମ୍ଭିଲେ ଦମୟନ୍ତୀ ପାଇଁ ସ୍ୱୟମ୍ବର। ଭୀମସେନ ବୋଲେ ଶୁଣ ସକଳ ନୃପତି, ସ୍ୱୟମ୍ବର କନ୍ୟା ମୋର ଅଟେ ଦମୟନ୍ତୀ। ଏହାର ମନକୁ ଜାଣ ଯେ ବର ଆସିବ, ବରଣମାଳା ଦେଇଣ ତାହାକୁ ଦଚିବ। ଦମୟନ୍ତୀର ବିମଳା ନାମେ ମୁଦୁସୁଲି, ରାଜାଙ୍କୁ ଚିହ୍ନାଏ ସେହୁ ଦେଖାଇ ଅଙ୍ଗୁଳି। ଗୁଣବନ୍ତ ବଳବନ୍ତ ଧାର୍ମିକ ଶ୍ରୀମାନ, ଯେଉଁ ରାଜା ଯେଉଁଥିରେ ଅଟଇ ନିପୁଣ।
ଦମୟନ୍ତୀର କେହି ନ ରୁଚଇ ମନକୁ ମୁଦୁସୁଲି ଚିହ୍ନାଉଛି ସମସ୍ତ ରାଜାଙ୍କୁ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନୃପତି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି। ରାକ୍ଷସ ଗନ୍ଧର୍ବ ଆଉ ପିଶାଚ କିରାତ ବିମଳା ମୁଦୁସୁଲି ଯେ ଚିହ୍ନାଇ ସମସ୍ତ। କେବଳ ନରପତିଙ୍କୁ ନବଳେ ତା ଇଚ୍ଛା ଏକମାତ୍ର ନଳକୁ ସେ କରୁଥାଏ ବାଞ୍ଛା। ଐଶାନ୍ୟରେ କରିଛନ୍ତି ବିଜେ ଦେବଗଣ ତାଙ୍କ ପାଶେ ଦେଖ ଭୈମୀ ସେ ନଳୀ ରାଜନ। ଶ୍ରୀଭୁଜେ ସୁନ୍ଦରୀ ଘେନି ରତନର ମାଳି ପାଇଲି ସ୍ୱାମୀ ମୋହର ଆଗ ମୁଦୁସୁଲି। ଦିଗପାଳଙ୍କ ସମୀପେ କୁମାରୀ ଆସନ୍ତେ ମୋତେ ବରିବ କି ଇନ୍ଦ୍ର ବିଚାରିଲେ ଚିତେ। କୁବେର ବିଚାରିଲେ ମୁଁ ଅଟେ ଧନପତି ମୋତେ ଅବା ବରିବ ଏ ଧନେ କରି ମତି। ବରୁଣ ବିଚାରେ ମୁହିଁ ଜଳଧୀଶ୍ୱର ମୋତେ ବରିବାକୁ କିବା ଆସେ ନାରୀ ବର। ଅଗ୍ନି ବିଚାରନ୍ତି ମୁହିଁ ଗୁରୁ ତ୍ରିଲୋକର ମାନ୍ୟ ଆସେ ହେବ ବା ଭାରି ଯା ମୋହର। ଏହିପରି ବିଚାରନ୍ତି ଦିଗପାଳ ମାନେ ନଳ ବିନା ଦମୟନ୍ତୀ ନ ବିଚାରେ ଆନେ।